ସେଠି ଏଇଠି ଆନା ଏଇଠି ବସି ବୁଚିଆରା ଆଣିକି ଏଇଠି ରଖି ବୁଝିଲୁ ନା ଫୁଲିବାର ସମ୍ଭାବନା ଆପଣଙ୍କ ଭଲ ପାଇବା ପାଇଁ ଆପଣଙ୍କର ଭଲ ପାଇବା ମୋ ପାଇଁ ସବୁଠାରୁ ବଡ଼ ଉପହାର କିଏ କରିଛି ଏଇଟା ଲେଖିଛି ମାନେ ସେ ପ୍ରୋଫାଇଲ୍ ହ୍ୟାଲୋ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମାଲି ନମସ୍କାର ଏଇ ଚ୍ୟାନେଲରେ ଆମେ ଆପଣମାନଙ୍କୁ ସ୍ୱାଗତ ଏଠାରେ ଖାଲି ପାଣି ପୁରା ଉଡେଇ ଦେବା ଦିନ ଖାଲ ଫଟୋଟା ଉଠେଇ ଦେ ଆଉ ତାପରେ ଖାଇ